ରାଷ୍ଟ୍ରାୟତ୍ତ ସିଣ୍ଡିକେଟ୍ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମୃତ୍ୟୁଞ୍ଜୟ ମହାପାତ୍ର ଏକ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତାଙ୍କର ଏହି ଗସ୍ତ ଅବସରରେ ନୟାପଲ୍ଲୀର ଆଇଆର୍ସି ଭିଲେଜସ୍ଥିତ ଇନ୍ଦ୍ରଧନୁ ମାର୍କେଟରେ ଥିବା ସିଣ୍ଡିକେଟ୍ ବ୍ୟାଙ୍କ ଭୁବନେଶ୍ୱର କ୍ଷେତ୍ରୀୟ କାର୍ଯ୍ୟାଳୟ 2ର ନୂତନ ଗୃହକୁ ସେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସିଣ୍ଡିକେଟ୍ ବ୍ୟାଙ୍କର କୋଲକାତା ଜୋନ୍ର ଆଞ୍ଚଳିକ ପ୍ରବନ୍ଧକ କବିରାଜ ପାଣିଗ୍ରାହୀ, ଭୁବନେଶ୍ୱର କ୍ଷେତ୍ରୀୟ କାର୍ଯ୍ୟାଳୟ 1ର କ୍ଷେତ୍ରୀୟ ପ୍ରବନ୍ଧକ ତଥା ଓଡ଼ିଶା ମୁଖ୍ୟ ମୁରଲୀଧର ବେହେରା, ବ୍ୟାଙ୍କର ଭୁବନେଶ୍ୱର କ୍ଷେତ୍ରୀୟ କାର୍ଯ୍ୟାଳୟ 2ର କ୍ଷେତ୍ରୀୟ ପ୍ରବନ୍ଧକ ଚନ୍ଦ୍ରକାନ୍ତ ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆମ ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ନେଟୱାର୍କ ଯେଉଁଥିରେ ଆପଣ ଦେଖିବେ ସିଣ୍ଡିକେଟ୍ ବ୍ୟାଙ୍କ ସେଇ ବା ଆମର ସେଲ୍ଫ ହେଲ୍ପ ଗ୍ରୁପ୍ରେ ବି କିଛି ବ୍ୟାଙ୍କିଂ ସୁବିଧା କରାହେଉଛି। ତେଣୁ ଏଇ ପୁରା ତିନିଟି ଯାକ ମିଶେଇକିରି ଆମେ ଏକ୍ସପାଣ୍ଡ କରୁଛୁ। ସାର୍, ଏ ଯେଉଁ 700 କୋଟି କହିଲେ ଇନଭେଷ୍ଟମେଣ୍ଟ ଡିଜିଟାଲ ଆଉ ଆଫାକୁ, ଏଇଟା କ'ଣ ଫେଜ୍ ୱାଇଜ୍ ନା ବର୍ଷକୁ, ପ୍ରତି ବର୍ଷ ଆମେ 700 କୋଟି ଟଙ୍କା ଖର୍ଚ୍ଚ କରୁଛୁ। ସାର୍, ଏବେ କେତେ ଅଛି ସାର୍, ମାନେ ଟୋଟାଲ ବ୍ୟାଙ୍କିଂର ଯେଉଁ ରହୁଛି, ତାର ଡିଜିଟାଲ ମାନେ କେତେ ସେ ତାର ସେୟାର ରହୁଛି, ଡିଜିଟାଲ ସେୟାର? ବର୍ତ୍ତମାନ ଆମର ଡିଜିଟାଲ ସେୟାର ଅଛି 28% of the total transactions ଆମର ଡିଜିଟାଲ ମାଧ୍ୟମରେ ହେଉଛି। ଆମର ଏସ୍ପିରେସନ୍ ହେଉଛି ଯେ ଆମେ 2 ବର୍ଷ ଭିତରେ ତାକୁ 45%କୁ ନେବୁ। ଶ୍ରୀ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ବ୍ୟାଙ୍କର ବାଣିଜ୍ୟିକ ବିକାଶ ପାଇଁ ଭବିଷ୍ୟତ କାର୍ଯ୍ୟଶୈଳୀ ଏବଂ ସମାଜର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଏହାର ପ୍ରତିଶ୍ରୁତି ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଆଇଆର୍ସିଟିସି ଆଉ ଗଭର୍ଣ୍ଣମେଣ୍ଟଙ୍କର ଯେଉଁଟା ମାନେ ଭାରତ ନେଟ୍ ପ୍ରୋଜେକ୍ଟ, ସେଇଥିରେ ଅପ୍ଟିକାଲ ଫାଇବର ସବୁଆଡ଼େ ବର୍ତ୍ତମାନ ବିଛେଇ ଦିଆଗଲାଣି। ତେଣୁ ଡାଟା ଟ୍ରାନ୍ସପୋର୍ଟେସନ୍ କଷ୍ଟ ଆଉ ଇଣ୍ଟରନେଟ୍ ଥ୍ରୁରେ କଭରେଜ୍, ତାର କଷ୍ଟ ରାପିଡ଼ଲି କମି କମି ଯାଉଛି। କିଛି ଦିନ ତଳେ, ମାତ୍ର 2 ବର୍ଷ ତଳେ, ଯଦି ଆପଣ ବର୍ଷକୁ ମାସକୁ 2 GB data use କରୁଥିଲେ, ଆପଣଙ୍କୁ 700 ଟଙ୍କା ଦେବାକୁ ପଡ଼ୁଥିଲା। ବର୍ତ୍ତମାନ ଅନଲିମିଟେଡ୍ ଡାଟା ୟୁସେଜ୍ ଆମକୁ 300 ଟଙ୍କାରେ ମିଳେ। ତେଣୁ ଏଇ ଟ୍ରେଣ୍ଡକୁ ଆମେ ଆଖି ଆଗରେ ରଖିକି ଇଣ୍ଟରନେଟ୍ ବ୍ୟାଙ୍କିଂର ଯେଉଁ କଭରେଜ୍ ଅଛି, ତାକୁ ଆଗକୁ ବଢ଼ାଇବା ପାଇଁକି ବର୍ତ୍ତମାନ ଆମେ ଗୋଟେ ସ୍ପେସିଫିକ୍ ଷ୍ଟ୍ରାଟେଜି କରିକି ଆମେ ଆଗକୁ ସାର୍, ଆପଣଙ୍କ ସେୟାରରେ 13.95 ଅଛି ଆପଣଙ୍କ share value, but year previous year କଥା ଯଦି କହିବା ଯେ ଆଠୁ ବି ବେଶୀ ଥିଲା, କିନ୍ତୁ ଏଇ ଇୟର୍ରେ ଆପଣଙ୍କ ବୁଝିପାରିଲେନି, ପୁଣି ଆଉଥରେ କହିଲେ। ସାର୍, ସେୟାର, ଆପଣଙ୍କ ସେୟାର ଯେତିକି ଅଛି 13.33.95। କାଲି ସେୟାର ପ୍ରାଇସ୍ ଥିଲା 37। 37। 37, 37, 37 ଆମର ପ୍ରତି ସେୟାରର ପ୍ରାଇସ୍। କାଲି ମାର୍କେଟର କ୍ଲୋଜ୍ ହେଉଛି 36.95 କି 36। ନାଇଁ ସାର୍, କାଲି କ୍ଲୋଜିଂରେ ଆପଣଙ୍କର ଥିଲା 33.95। 33। 33। Okay. ତ ପ୍ରିଭିୟସ୍ ଇୟର୍ କଥା ଯଦି କହିବା ଯେ ତା ତୁଳନାରେ ଏଇ ବର୍ଷର ସେୟାର ଆପଣଙ୍କର କମିଛି, ତ ଆପଣ ନାଇଁ ନାଇଁ, ସେଇଟା ଦେଖନ୍ତୁ, ଷ୍ଟକ୍ ମାର୍କେଟକୁ ଏନାଲିସିସ୍ କରିକିରି ତାର ମାନେ ତାର ମୂଳକୁ ପହଞ୍ଚିବା ପାଇଁକି ଲୋକ ବୁଢ଼ା ହେଇକି ବି ମରିଗଲେଣି, ତାଙ୍କ ପାଖରେ ଆସିନି ସେଇଟା। ବର୍ତ୍ତମାନ ଓଡ଼ିଶାରେ ମୋଟ 108 ଗୋଟି ଶାଖା କାର୍ଯ୍ୟରତ ଥିବାବେଳେ ଆସନ୍ତା ବର୍ଷରେ ଏହାକୁ 200ରୁ 205 ଶାଖାରେ ପହଞ୍ଚାଇବା ଲକ୍ଷ୍ୟ ରଖିଛି ସିଣ୍ଡିକେଟ୍ ବ୍ୟାଙ୍କ। ନୂତନ ନିଯୁକ୍ତି ଦିଗରେ ମଧ୍ୟ ବ୍ୟାଙ୍କ ଗୁରୁତ୍ୱ ଦେଉଛି। ବର୍ତ୍ତମାନ ମୋଟ 36,000 କର୍ମଚାରୀ ରହିଥିବା ବେଳେ ଚଳିତ ବର୍ଷ ଆହୁରି 1200 ନୂଆ କର୍ମଚାରୀ ନିଯୁକ୍ତି କରାଯିବ ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। Bureau report, the news today.